ଉତ୍ତର ଭୁବନେଶ୍ୱର ଦୁର୍ଗା ପୂଜା ଭସାଣି ମହୋତ୍ସବ, ସେଥିପାଇଁ ଆଜିର ଏ ବୈଠକ। ଏବଂ ବୈଠକରେ ଉପସ୍ଥିତ ଥିଲେ ଏ ଅନୁଷ୍ଠାନର ଉପଦେଷ୍ଟା ପ୍ରିୟଦର୍ଶୀ ମିଶ୍ର, ପ୍ରିୟ ଭାଇ ମହୋଦୟ, ଏବଂ 2 ଜଣ ବରିଷ୍ଠ ନେତୃତ୍ୱ ମଧୁ ଭାଇ ଏବଂ ନିଶାକର ବାବୁ ମଧ୍ୟ ଥିଲେ। ସମରେନ୍ଦ୍ର ସାହୁଙ୍କ ସଭାପତିତ୍ୱରେ କାର୍ଯ୍ୟକ୍ରମ ହେଉଥିଲା। ଏବଂ ବିଶେଷ ଭାବରେ ଏ ବର୍ଷ ଦୁର୍ଗା ପୂଜା ସରିଲା ପରେ ଯେଉଁ ତା ପରଦିନ ଯେଉଁ ଭସାଣି ଉତ୍ସବ, ତାକୁ ଏକ ମହୋତ୍ସବରେ ପାଳନ କରିବା ପାଇଁ, ତା ସହିତ ଶାନ୍ତି ଶୃଙ୍ଖଳାରେ କିଭଳି ଭାବେ ମହୋତ୍ସବକୁ ପାଳନ କରାଯିବ ଏବଂ ତା ସହିତ ସାଧାରଣ ଦର୍ଶକ ଯେଉଁମାନେ ଭୁବନେଶ୍ୱର ବାସିନ୍ଦା ବା ଭୁବନେଶ୍ୱର ବାହାରୁ ଆସୁଛନ୍ତି, ସେମାନେ କିଭଳି ଭାବେ ସରସ ସୁନ୍ଦର ଢଙ୍ଗରେ ଏ ଭସାଣି ମହୋତ୍ସବକୁ ଉପଭୋଗ କରିପାରିବେ, ସେଥିପାଇଁ ଏ ପ୍ରସ୍ତୁତି ବୈଠକ। ଏବଂ ଏ ବୈଠକରେ ସମସ୍ତ ଉତ୍ତର ଭୁବନେଶ୍ୱରର ଯେଉଁ ଯେଉଁଠି ପେଣ୍ଡାଲ ବା ମେଢ଼ ହେଉଛି ତାର ସଭାପତି, ସମ୍ପାଦକ, କର୍ତ୍ତାମାନେ ମଧ୍ୟ ଥିଲେ। ସମସ୍ତଙ୍କ ଉପସ୍ଥିତିରେ ଏକ ନିଷ୍ପତ୍ତି ନିଆଯାଇଛି, ଯେଉଁଠି ଯେଉଁଠି ମେଢ଼ ହେବ ସମସ୍ତେ ନିଶା କାରବାରକୁ ବନ୍ଦ କରିବେ ବା ନିଶା ମୁକ୍ତ ଭୁବନେଶ୍ୱର ବା ନିଶା ମୁକ୍ତ ପେଣ୍ଡାଲ କରିବେ, ଏବଂ ସମସ୍ତଙ୍କ ମନରେ ଗୋଟିଏ ଉତ୍ସବ ଭଳି କାର୍ଯ୍ୟକ୍ରମ ହେବ। ଏବଂ ଶାନ୍ତି ଶୃଙ୍ଖଳାର ସହିତ ଯେଉଁମାନେ ଆସୁଛନ୍ତି ଭୁବନେଶ୍ୱରକୁ ଦେଖିବା ପାଇଁ, କିଭଳି ଭାବେ ଭସାଣି ଉତ୍ସବକୁ ଭଲ ଭାବରେ ଉପଭୋଗ କରିବେ ଏବଂ ସାରା ରାଜ୍ୟ ପାଇଁ ଏକ ଉଦାହରଣ ସୃଷ୍ଟି ହେବ, ତେଣୁ ସେଇଥିପାଇଁ ଏ ବୈଠକରେ ଆଲୋଚନା ପର୍ଯ୍ୟାଲୋଚନା ଚାଲିଥିଲା। ଏବଂ ପୋଲିସ ଭାଇମାନେ, ବିଏମ୍ସିର ଭାଇ ମାନେ ମଧ୍ୟ ଏଠି ଉପସ୍ଥିତ ଥିଲେ। ସମସ୍ତଙ୍କୁ ଧନ୍ୟବାଦ ଦିଆଯାଇଛି। ଏ କାର୍ଯ୍ୟକ୍ରମ କିଭଳି ଭାବେ ତ୍ୱରାନ୍ୱିତ କରାଯିବ ଏବଂ ତା ପୂର୍ବରୁ ଆଉ ଯାହା ଯାହା ରାସ୍ତାର କାମ ହେଉ ବା ପୋଲିସର କ'ଣ କାମ ଅଛି, ମ୍ୟୁନିସିପାଲିଟିର କ'ଣ କାମ ଅଛି, ତାକୁ ମଧ୍ୟ ଅନୁରୋଧ କରାଯାଇଛି, ସେମାନେ ମଧ୍ୟ ତାଙ୍କର କାମ ସାରିବେ। ମୁଁ ଭାବୁଛି ଏଇଟା ଗୋଟିଏ ଭଲ ଦଶହରା ବା ଦୁର୍ଗା ପୂଜା ଉତ୍ସବ, ରାବଣ ପୋଡ଼ି ଉତ୍ସବ ଏବଂ ଭସାଣି ଉତ୍ସବ ସବୁ ଶାନ୍ତି ଶୃଙ୍ଖଳାର ସହିତ ହେଇପାରିବ ବୋଲି ଆଶା କରୁଛୁ। ଭସାଣି ମହୋତ୍ସବ ଆଜି ତୃତୀୟ ଥର ପାଇଁ ଗୋଟିଏ ଭାଇଚାରାର ବୈଠକ ହେଇଥିଲା। ଏଥିରେ ଆମ ସମସ୍ତଙ୍କର ପ୍ରିୟ ବିଧାୟକ ସମ୍ମାନୀୟ ଶ୍ରୀ ବାବୁ ସିଂ ମହୋଦୟ ଯୋଗ ଦେଇଥିଲେ। ଆମର ବିଶିଷ୍ଟ ଅଧିବକ୍ତା ଏବଂ ଏହା ସହିତ ମୂଳରୁ ଯିଏ ଓତପ୍ରୋତ ଭାବରେ ଜଡ଼ିତ ଶ୍ରୀଯୁକ୍ତ ମଧୁମାଧବ ଜେନା ଥିଲେ। ଆମର ନମଣା ପୂଜା କମିଟିର ଶ୍ରୀଯୁକ୍ତ ନିଶାକର ସାହୁ ଥିଲେ, ସମେନ୍ଦ୍ର ଭାଇ, ସରୋଜ ବାବୁ, କର୍ପୋରେଟର, ଆମର ସ୍ଥାନୀୟ କର୍ପୋରେଟର, ମଣ୍ଡଳ ପ୍ରତିନିଧି ଏବଂ ବିଶେଷ କରି ପୂଜା କମିଟିର ସମସ୍ତ ସଭାପତି, ସମ୍ପାଦକ, କର୍ତ୍ତାମାନେ ଉପସ୍ଥିତ ଥିଲେ। ବିଏମ୍ସିର ଆଡିସନାଲ କମିଶନର, ଜେଡିସି ଏବଂ ଚନ୍ଦ୍ରଶେଖରପୁର ଥାନା, ଟ୍ରାଫିକ ସମସ୍ତ ଅଧିକାରୀମାନେ ଉପସ୍ଥିତ ଥିଲେ। ଏବଂ କେଉଁଭଳି ଭାବରେ ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ଶାନ୍ତି ଶୃଙ୍ଖଳାର ସହିତ ପୂଜା ଏବଂ ଭସାଣି ହେବ, ସେଥିପାଇଁ ସମସ୍ତଙ୍କର ଅଙ୍ଗୀକାରବଦ୍ଧତା ପ୍ରକାଶ ପାଇଥିଲା ଏବଂ ପ୍ରସ୍ତାବ ଦିଆଯାଇଥିଲା ଏବଂ ସମସ୍ତେ ତାକୁ ଗ୍ରହଣ କରିଥିଲେ ଯେ କେଉଁଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ହେବ ଏବଂ ନିଶାମୁକ୍ତ କେଉଁଭଳି ଭାବରେ ଆମେ କରିପାରିବା। ଏବଂ ସେଥିପାଇଁ ବିଭିନ୍ନ ପୂଜା କମିଟିମାନଙ୍କୁ ବି ଅନୁରୋଧ କରାଯାଇଛି। ଏବଂ ଯେଉଁ ସରକାରୀ ଅଫିସର ବୃନ୍ଦ ଥିଲେ, ସେମାନେ ଯାହା ସବୁ ରାସ୍ତାଘାଟର ସମସ୍ୟା ରହିଛି, ଗଛ କାଟିବା ଠାରୁ ଆରମ୍ଭ କରି ରାସ୍ତା ଯେଉଁଠି ଅସୁବିଧା ରହିଛି ଏବଂ ବିଦ୍ୟୁତ ତାର, ଏସବୁ ଯାହା ଆବଶ୍ୟକତା ଅଛି ଏବଂ ଆଇନ ଶୃଙ୍ଖଳା, ଏସବୁକୁ ସଠିକ୍ ଭାବେ କରିବା ପାଇଁକି ଅନୁରୋଧ ବି କରାଯାଇଛି। ଆମେ ଆଶା କରୁଛେ ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ଭଲ ଭାବରେ ପୂଜା, ଭସାଣି ଆଉ ଯାହା ଅନ୍ୟାନ୍ୟ ଆନୁଷଙ୍ଗିକ କାର୍ଯ୍ୟକ୍ରମ ହେବ, ସମସ୍ତଙ୍କର ଏଥିପାଇଁ ଆମେ ସହଯୋଗ ସାହାଯ୍ୟ ଲୋଡ଼ିଛୁ। ଏବଂ ସର୍ବଶେଷରେ ମାଙ୍କ ପ୍ରାର୍ଥନା କରିବୁ ଭଲରେ ହେଉ, ସମସ୍ତଙ୍କର ମଙ୍ଗଳ କରନ୍ତୁ। ନମସ୍କାର।